କିଛି ବାର୍ତ୍ତା ଯୋଉଠି ଭୁଲ କରିବାର ସ୍ୱାଧୀନତା ନାହିଁ ସେଟାର ସ୍ୱାଧୀନତାର କୌଣସି ଅର୍ଥ ନାହିଁ। ମହାତ୍ମା ଗାନ୍ଧୀ ସ୍ୱାଧୀନତାର ମୂଲ୍ୟ ସର୍ବଦା ସର୍ବୋଚ୍ଚ ହୋଇଥାଏ। ଏହାକୁ ହାସଲ କରିବା ନିମନ୍ତେ ଗୋଟିଏ ରାସ୍ତା କେବେ ବି ଚୟନ କରିବା ଉଚିତ ନୁହେଁ। ତାହା ହେଉଛି ଆତ୍ମସମର୍ପଣ ବା ଅନୁରୋଧର ରାସ୍ତା। ସୁଭାଷ ଚନ୍ଦ୍ର ବୋଷ ମୁଁ ଆଜାଦ ଥିଲି, ଆଜାଦ ଅଛି, ଆଜାଦ ହିଁ ରହିବି। ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତାକୁ 81 ଦୀର୍ଘ 200 ବର୍ଷ ଧରି ଫିରିଙ୍ଗ ଶାସନ କବଳରେ ରହିବା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ଦେଶକୁ ପରାଜୟତାର ଶିକୁଳିକୁ ମୁକ୍ତ କରିବାର ଓଡ଼ିଆ ବୀରଙ୍କ ଅବଦାନ ଚିର ସ୍ମରଣୀୟ। କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବଗୁଣ, ଭାନୁକରି, ଗୋପବନ୍ଧୁ, ବାଘାତୁଣ୍ଡୁ, ବିର୍ସା ମୁଣ୍ଡା, ବାଜିରାଉତ, ବିଜୁ ପଟ୍ଟନାୟକ ଭଳି ମହାନାୟକ ମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ତିଳ ତିଳ କରି ଜାଣିଥିଲେ। ସୁଭାଷ ବୋଷଙ୍କ ରକ୍ତ ଦିଅ ସ୍ଲୋଗାନ ପ୍ରତିଟି ଓଡ଼ିଆ ମନରେ ବିଦ୍ରୋହର ବହ୍ନି ଜାଳିଥିଲା। ଏହି ମହାପୁରୁଷଙ୍କ ବଳିଦାନ ସ୍ୱାଧୀନ ଭାରତ କେବେ ଭୁଲିବ ନାହିଁ। ଆମେ ସ୍ୱାଧୀନତାର 81 ବର୍ଷ ବିତିଲାଣି। ସ୍ୱାଧୀନ ଭାରତ ବିଶ୍ୱ ଦରବାରରେ ସୁପର ପାୱାର ଭାବରେ କାମ କରୁଛି। ସମୟ ତାଳ ଦେଇ ଜାତୀୟତା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମଧ୍ୟ ନିଜର ଦବଦବା ଜାହିର କରିଛି। ଏହି ମାତ୍ର ସୁଯୋଗ୍ୟ ସନ୍ତାନ ଦେଶର ପ୍ରତ୍ୟେକ ସ୍ତରରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ବନ୍ଦେ ଉତ୍କଳ ଜନନୀ। ଆମେ ହେବା ମଧୁ ବାବୁରେ ହେ ହେ ହେ, ଆମେ ହେବା ଗୋପବନ୍ଧୁ, ଆମେ ହେବା ମଧୁ ବାବୁରେ ହେ ହେ ହେ, ଆମେ ହେବା ଗୋପବନ୍ଧୁ। ଆମରି କାଳିଆ ନୀଳାଚଳେ ବସି ବୋଲାଉଛି ବିଶ୍ୱବନ୍ଧୁ। ଆମେ ହେବା ମଧୁ ବାବୁରେ ହେ ହେ ହେ, ଆମେ ହେବା ଗୋପବନ୍ଧୁ। ସଦ୍ଭାବନାର କଥା କହିବା, ଅହିଂସାର ପଥେ ଆମେ ଚାଲିବା। ସଦ୍ଭାବନାର କଥା କହିବା, ଅହିଂସାର ପଥେ ଆମେ ଚାଲିବା। ଶାନ୍ତିର ମଶାଲ ଆମେ ଜାଳିବା, ପ୍ରଗତିର ନା ଆମେ ବାହିବା। ଶାନ୍ତିର ମଶାଲ ଆମେ ଜାଳିବା, ପ୍ରଗତିର ନା ଆମେ ବାହିବା। ଆମେ ଡେଇଁ ଯିବା ଦୁର୍ଗମଗିରି, ପାରି ହେବା ସପ୍ତ ସିନ୍ଧୁ। ଆମେ ହେବା ମଧୁ ବାବୁରେ ହେ ହେ ହେ, ଆମେ ହେବା ଗୋପବନ୍ଧୁ। ଆମରି କାଳିଆ ନୀଳାଚଳେ ବସି ବୋଲାଉଛି ବିଶ୍ୱବନ୍ଧୁ। ସୁଖରେ ବିଭୋର ଆମେ ହେବାନି, ଦୁଃଖରେ କାତର ଜମା ହେବାନି। ସୁଖରେ ବିଭୋର ଆମେ ହେବାନି, ଦୁଃଖରେ କାତର ଜମା ହେବାନି। ଅସୀମ ସାହସ ଧୈର୍ଯ୍ୟ ଧରି ବୁହାଇବା ନାହିଁ ରକତ ବିନ୍ଦୁ। ଆମେ ହେବା ମଧୁ ବାବୁରେ ହେ ହେ ହେ, ଆମେ ହେବା ଗୋପବନ୍ଧୁ। ଆମରି କାଳିଆ ନୀଳାଚଳେ ବସି ବୋଲାଉଛି ବିଶ୍ୱବନ୍ଧୁ।